ସେରୁ ଗୋଟେ ବଙ୍ଗଳାରେ ୱାଚମ୍ୟାନ୍ କାମ କରୁଥିଲା। ଅଚାନକ ଘର ଭିତରୁ ଏକ ସାଉଣ୍ଡ ଶୁଣାଗଲା। ସେରୁ ଜୋରରେ ଦୌଡ଼ିକି ଘର ଭିତରକୁ ଗଲା। ମାଲକିନି ଚିଲେଇବା ପାଇଁ ଲାଗିଲେ, "ସେରୁ, ଚୋର, ଚୋର, ଚୋରକୁ ଧର ସେରୁ।" ସେରୁ ଚୋର ପଛରେ ଜୋରରେ ଦୌଡ଼ିଲା, କିନ୍ତୁ ଚୋର କୁଆଡ଼େ ପଳାଇଲା। ସେରୁ ପୋଲିସ ଷ୍ଟେସନ ଗଲା, କିନ୍ତୁ ପୋଲିସ ସେରୁ କଥା ଶୁଣିଲା ନାହିଁ। ସେରୁ ପୁଣି ବାହାରକୁ ଆସିଲା। କ'ଣ କରିବ ବାହାରିଲା, କ'ଣ କରିବ ଭାବିଲା। ଏହି ସମୟରେ ସେରୁକୁ ଏକ ଭୂତୁଣୀ ଦେଖାଦେଲା। ସେରୁ ତାକୁ ଦେଖିକି ଡରିକି ଦୌଡ଼ିବାକୁ ଲାଗିଲା। ଭୂତୁଣୀ ସେରୁ ପଛରେ ଦୌଡ଼ିବାକୁ ଲାଗିଲା। ଭୂତୁଣୀ ଜୋରରେ ପାଟି କରି କହିଲା, "ମୁଁ କିଛି କରିବିନି ସେରୁ। ମୁଁ ଜାଣିଛି ସେ ଚୋର କୁଆଡ଼େ ଗଲା। ସେରୁ, ମୋ କଥା ଶୁଣ ସେରୁ।" ସେରୁର ଭୂତୁଣୀ ଉପରେ ବିଶ୍ୱାସ ଆସିଲା। ସେ ଭୂତୁଣୀ ସହ ଏକ ଜଙ୍ଗଲକୁ ଭିତରକୁ ଗଲା। ଜଙ୍ଗଲ ଭିତରେ ଏକ ବଡ଼ ଟନେଲ ଥିଲା। ସେରୁ ଭୂତିଣୀ ସହ ତା ଭିତରକୁ ଗଲା। ସେଠି ଚୋର ବହୁତ ସାରା ସୁନା, ପଇସା, ମୂର୍ତ୍ତି ରଖିଥିଲା। ମୂର୍ତ୍ତି, ଟଙ୍କା ସବୁ ରଖିଥିଲା। ସେରୁ ସଙ୍ଗେ ସଙ୍ଗେ ନ୍ୟୁଜ୍ରେ କହିଲା। ସମସ୍ତେ ଆସିଲେ ଏବଂ ସେରୁକୁ ଆୱାର୍ଡ଼ ଦେଲେ। ସେରୁ ଘରେ ପହଞ୍ଚି ଦେଖେ ତ ତା ମାଲକିନ ମରିକି ପଡ଼ିଥିଲା। ତାହେଲେ କ'ଣ ସେ ଭୂତୁଣୀ ମରିଯାଇଥିବା ମାଲକିନି ଥିଲା? କମେଣ୍ଟ ସେକ୍ସନରେ ଜଣାଇବେ।